ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଟିଚର୍ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା NPS ସିଷ୍ଟମରେ ବା ନୂତନ ପେନ୍ସନ୍ ସ୍କିମ୍ରେ ଯେଉଁ ଶିକ୍ଷକବନ୍ଧୁମାନେ ସର୍ଭିସ୍ କରିଛନ୍ତି ସେମାନଙ୍କର ପେନ୍ସନ୍ ଆକ୍ଚୁଆଲି କେତେ ହେବ, ଯେତେବେଳେ ସେମାନେ ରିଟାୟାର୍ କରିବେ ସେମାନଙ୍କର ପେନ୍ସନ୍ କେତେ ହେବ, ଅନେକ ଶିକ୍ଷକବନ୍ଧୁ ଏହାର ହିସାବ ଜାଣିନାହାନ୍ତି ଏବଂ ସମସ୍ତେ ମଧ୍ୟ କନଫ୍ୟୁଜ୍। ଏବେ ମଧ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଶିକ୍ଷକମାନେ ରିଟାୟାର୍ କରିବା ଆରମ୍ଭ କଲେଣି ସେମାନଙ୍କର ପେନ୍ସନ୍ କେତେ ହେଉଛି। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଇଛି ଯାହାକି ସତ ଏକ୍ଜାମ୍ପଲ୍, ଜଣେ ଶିକ୍ଷକମାନେ ରିଟାୟାର୍ କରିଛନ୍ତି ଏବଂ ତାଙ୍କର ପେନ୍ସନ୍ କେତେ ହେଇଛି, ଏଇ ହିସାବରେ ଆପଣମାନେ ଜାଣିପାରିବେ ଯେ ଅନ୍ଦାଜରେ ଆପଣଙ୍କର ପେନ୍ସନ୍ କେତେ ହେବ ଏବଂ ଆପଣଙ୍କର ଅବସର ଜୀବନ କେତେ ହେବ, ତାହା ଏକ ପ୍ରଶ୍ନବାଚୀ। ତେଣୁ NPS ସିଷ୍ଟମ ବିଷୟରେ ଭଲରେ ଜାଣିବା ଦରକାର। ଇଏ NPS ସିଷ୍ଟମ କ'ଣ, ମୁଁ ଆପଣମାନଙ୍କୁ ବିକ୍ଷିପ୍ତ ଭାବରେ କହୁଛି ଏ କଥାଟି, ଆପଣମାନେ ମନେ ରଖନ୍ତୁ। NPS ସିଷ୍ଟମ ହେଉଛି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ଯେଉଁଥିରେ କି ଆପଣ ଯେତିକି ଦରମା ପାଉଛନ୍ତି ତା'ର 10% ଆପଣଙ୍କର ଜମା ହେବ ଆପଣଙ୍କ କଣ୍ଟ୍ରିବ୍ୟୁସନ୍, ଏବଂ ସେମ୍ ଆମାଉଣ୍ଟ କଣ୍ଟ୍ରିବ୍ୟୁସନ୍ କରିବ କିଏ, ସେ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ମନେକର ଆପଣଙ୍କର ଦରମା 30,000, ଆପଣଙ୍କର ଡିପୋଜିଟ୍ ହେବ 3,000 ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ କେତେ 3,000, ତା'ହେଲେ 6,000 ଆପଣ ବର୍ତ୍ତମାନ ଡିପୋଜିଟ୍ କରିବେ। ଯେତେବେଳେ ପୁଣି ବର୍ଷ ପରେ ଆପଣ ପ୍ରମୋସନ୍ ହେବ, ପ୍ରମୋସନ୍ ପରେ ଆପଣଙ୍କ ଦରମା ଯେତିକି ହେବ ସେତିକି ଦରମାରେ ପୁଣି ଆପଣ 10% ଦେବେ ଏବଂ ସରକାର ପୁଣି 10% ଦେବ, ସେତେବେଳେ ଦୁଇଟା ଯାକ ମିଶିକିରି ଏହିପରି ଡିପୋଜିଟ୍ ହେଇ ଚାଲିବ ଅପ୍ ଟୁ ରିଟାୟାରମେଣ୍ଟ। ଆପଣମାନେ ବୁଝିପାରିଲେ? କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରୁଛନ୍ତି ସେମାନଙ୍କର 14% ଅର୍ଥ ଯେଉଁ ଏମ୍ପ୍ଲୋଇ ସେ ଦେବ 14% ଏବଂ ଏମ୍ପ୍ଲୋୟର ଦେବ ଅର୍ଥ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ 14%, ତାଙ୍କର ସେମିତି ଡିପୋଜିଟ୍ ହେଇଯିବ। ବୁଝିପାରିଲେ? ଅପ୍ ଟୁ ଦ ରିଟାୟାରମେଣ୍ଟ ମନ୍ଥ। ତେଣୁ ଏଥିରେ ଆକୁ କହନ୍ତି କଣ୍ଟ୍ରିବ୍ୟୁଟାରୀ ପେନ୍ସନ୍ ସ୍କିମ୍, ଅର୍ଥ ଉଭୟ ଆପଣ ଯେତିକି ଦେବେ ସରକାର ମଧ୍ୟ ସେତିକି ପରସେଣ୍ଟ ଦେବେ। ତେଣୁ ଇଏ ଯେଉଁ ହେଉଛି ତା ଅର୍ଥ ସରକାର କହିବା କଥା ଯେ ପ୍ରଥମରୁ ମୁଁ ଆପଣମାନଙ୍କୁ ଅଲରେଡ଼ି ପେନ୍ସନ୍ ଦେଉଛି 10%, ଆପଣ ଯଦି ସାଲାରୀ ପାଉଛନ୍ତି ତା'ର 10% ମୁଁ ଆପଣଙ୍କୁ ଅଲରେଡ଼ି ପେନ୍ସନ୍ ଦେଇଦେଉଛି। ତେଣୁ ସେଗୁଡ଼ା କ'ଣ କରୁଛି, ସେ ସରକାର ଆପଣଙ୍କୁ ତ ଦେଉନି ସେ ପଇସା, ସେ ପଇସା ବହୁତ କଣ୍ଟ୍ରିବ୍ୟୁଟେଡ୍ ହେଇକି ରହୁଛି କେଉଁଠି ନା ଆପଣଙ୍କ ପ୍ରାନ୍ ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର, ସେ ଯେଉଁ ପ୍ରାନ୍ ଆକାଉଣ୍ଟରେ ଆପଣଙ୍କର ପଇସା ଡିପୋଜିଟ୍ ହେଉଛି ସେଇଟା କ'ଣ କରିଛନ୍ତି ସରକାର, ଗୋଟେ ଇନ୍ଭେଷ୍ଟମେଣ୍ଟ କରିଛନ୍ତି ସେୟାର ମାର୍କେଟରେ। କେଉଁ ସେୟାର ମାର୍କେଟରେ କେଉଁଠି ଇନ୍ଭେଷ୍ଟମେଣ୍ଟ ହେଉଛି ମୁଁ ଆପଣଙ୍କୁ କହୁଛି, କେତେ ଗୁଡ଼ିଏ ବ୍ୟାଙ୍କ ଡେଜିଗ୍ନେଟେଡ୍ ହେଇଛି କିନ୍ତୁ ଓଡ଼ିଶା ସରକାର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଠି ଇନ୍ଭେଷ୍ଟମେଣ୍ଟ କରିଛି ତାହା ମୁଁ ଆଗରେ ଆପଣଙ୍କୁ ବତେଇବି। ତେଣୁ ଆପଣ ଭଲ ଭାବରେ ବୁଝନ୍ତୁ, ଆପଣମାନେ ହିସାବ କରନ୍ତୁ ଆପଣ କେତେ ଦରମା ଏ କେତେ ପେନ୍ସନ୍ ପାଇବେ ଆଫ୍ଟର ଦ ରିଟାୟାରମେଣ୍ଟ। ଆପଣମାନେ ବର୍ତ୍ତମାନ ବୁଝିପାରିଲେ ତାହେଲେ NPS ହେଉଛି ଗୋଟେ କଣ୍ଟ୍ରିବ୍ୟୁଟାରୀ ପେନ୍ସନ୍ ସିଷ୍ଟମ, ଯେଉଁଥିରେ ଆପଣ 10% ଆପଣଙ୍କ ସାଲାରୀର ଡିଡକ୍ଟ ବା କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ସେତିକି ପରିମାଣର ସରକାର ଡିଡକ୍ଟ କରିବେ, ଦୁଇଟା ଯାକ ଜମା ହେବ। ଏହିପରି ଯେତେ ଦରମା ଆପଣ ବଢ଼ି ବଢ଼ି ଚାଲିବ ସେହିପରି ଆପଣ 10% ମଧ୍ୟ ସେ ଅନୁସାରେ ବଢ଼ି ବଢ଼ି ଚାଲିବ, ସରକାର ମଧ୍ୟ ସେହି ଅନୁସାରେ କ'ଣ କରିବେ ନା ଆପଣଙ୍କର ଦରମାକୁ ଅଧିକା ଦେଇ ଚାଲିବେ। ଯେତେବେଳେ ଡିପୋଜିଟ୍ ହେବ, ଯେତେବେଳେ ଆପଣଙ୍କର ମାନେ ରିଟାୟାରମେଣ୍ଟ ସମୟ ଆସିବ, ସେତେବେଳେ ମନେକର ଆପଣଙ୍କର 10,00,000 ଟୋଟାଲ୍ ହେଇଛି, 10,00,000 ଟଙ୍କାର 60% ଆପଣଙ୍କୁ ସରକାର ଦେଇଦେବ, ସାଙ୍ଗେ ସାଙ୍ଗେ ଆପଣ ଚାହିଁଲେ ଆଣିପାରିବେ, ଅର୍ଥାତ 6,00,000 ଆପଣ ଘରକୁ ନେଇ ଆସିପାରିବେ ଆଟ୍ ଦ ଟାଇମ୍ ଅଫ୍ ଯେଉଁ ମାସରେ ରିଟାୟାର କରିବେ ସେଇ ମାସରେ ଆପଣ 6,00,000 ଆଣିପାରିବେ। ବାକି ଯେଉଁ 4,00,000 ହେଲା, ସେ 4,00,000 ଟଙ୍କା କ'ଣ କରିବ ନା ଆପଣଙ୍କୁ ଗୋଟେ ଆନୁଇଟି ସିଲେକ୍ସନ୍ କରିବାକୁ ପଡ଼ିବ। ଆନୁଇଟି ମାନେ ଗୋଟିଏ ବର୍ଷରେ ଆପଣଙ୍କୁ କେତେ ସୁଧ ତା'ର ଗୋଟେ ବ୍ୟାଙ୍କ ଦେବ, ସେ ବ୍ୟାଙ୍କ ଗୁଡ଼ିକ ଅଛି 26 ବ୍ୟାଙ୍କ ବା 27 ବ୍ୟାଙ୍କ, ସେ ବ୍ୟାଙ୍କ ଗୁଡ଼ିକ ଅଲରେଡ଼ି ଡେଜିଗ୍ନେଟେଡ୍ ବାଇ ଦ ଗଭର୍ଣ୍ଣମେଣ୍ଟ। ତେଣୁ ସେ ବ୍ୟାଙ୍କ ବାଲା ଆପଣଙ୍କୁ ଫୋନ୍ କରିବେ ଯେ ଆମେ ଆଜ୍ଞା ଆପଣଙ୍କୁ ଅଧିକା ଦେବୁ, ସେତେବେଳେ ଆପଣ ଦେଖିବେ କେଉଁ ବ୍ୟାଙ୍କ ଅଧିକା ଇଣ୍ଟରେଷ୍ଟ ରେଟ୍ ଅଛି। ମନେକର ଆପଣ ରହିଲା 4,00,000, 4,00,000 ଇଣ୍ଟରେଷ୍ଟ 6.12 ବା 6% ହଉ, ତାହେଲେ ଆପଣଙ୍କର ବର୍ଷକୁ କେତେ ହେଲା ନା 6,000 24,000 ଟଙ୍କା, 24,000 ହେଲେ ବର୍ଷକୁ କେତେ ପଇଲା ନା ଆପଣଙ୍କ ପଇଲା 2,000, ଏ ମାସକୁ ପଇଲା 2,000 ଟଙ୍କା, ତାହେଲେ ଆପଣ ପାଇବେ ମାସକୁ ମାତ୍ର ପେନ୍ସନ୍ 2,000 ଟଙ୍କା। ମନେ ରଖିଲେ ଆପଣଙ୍କ କଥା, ଯଦି 10,00,000 ଟଙ୍କା ଆପଣଙ୍କର ଟୋଟାଲ କଣ୍ଟ୍ରିବ୍ୟୁଟାରୀ ଇନ୍ଭେଷ୍ଟମେଣ୍ଟ ହେଉଛି ସେତେବେଳେ ଆପଣ ବୁଝିବେ। ମୁଁ ଆଉଥରେ ଆପଣଙ୍କୁ ଭଲ ଦେଖନ୍ତୁ, ବର୍ତ୍ତମାନ ଜଣେ ଶିକ୍ଷକ ରିଟାୟାର୍ଡ କରିଥିଲେ, ତାଙ୍କର ଡେଟ୍ ଅଫ୍ ଜଏନିଂ ଥିଲା 1/1/2005, ଯେ ଡେଟ୍ ଅଫ୍ ଜଏନିଂ 1/1/2005, ଡେଟ୍ ଅଫ୍ ରେଗୁଲାର ସେ ହେଲେ 22/1/11। ତେଣୁ 22/11 ପରଠୁ ତାଙ୍କର କ'ଣ ହେଲା, ଡିଡକ୍ଟ ହେବା ଆରମ୍ଭ ହେଲା କେଉଁଟା ନା ପେନ୍ସନ୍ CPF, ଅର୍ଥାତ ସିଏ ଯାହା ଦରମା ପାଇଲେ ତା 10% ଡିପୋଜିଟ୍ କଲେ ଏବଂ ସରକାର ମଧ୍ୟ ଦେଲେ। ତାଙ୍କର ଡେଟ୍ ଅଫ୍ ବର୍ଥ ବାର ଥିଲା ବନ୍ଧୁ 12/2/1961, ତେଣୁ ତାଙ୍କର ରିଟାୟାରମେଣ୍ଟ କେତେ ହେବ 28/2/2021, କାରଣ 61/60 ମିଶିଲେ କେତେ ନା 21/60 ବର୍ଷ, ତେଣୁ ଯେଉଁ ମାସରେ କେଉଁ ଫେବୃଆରୀ, ତେଣୁ ଫେବୃଆରୀ ଲାଷ୍ଟ ତାଙ୍କ ରିଟାୟାରମେଣ୍ଟ। ବୁଝିପାରିଲେ ଆପଣ, ଇଏ ହେଲା ତାଙ୍କର ବାୟୋଡାଟା।
ଠିକ୍ ଅଛି। ଇଏ ବାୟୋଡାଟା ଯେତେବେଳେ ସେ ଡେଟ୍ ଅଫ୍ ରିଟାୟାରମେଣ୍ଟ ଜଷ୍ଟ 28 February ସେ ରିଟାୟାର କରିଛନ୍ତି, ସେ ପେନ୍ସନ୍ କେତେ ପାଉଛନ୍ତି ଆପଣ ଦେଖନ୍ତୁ। ଦିସ୍ ଇଜ୍ ଫ୍ୟାକ୍ଟ, ଇଏ ମିଛ କଥା ନୁହେଁ, ଜଣେ ଶିକ୍ଷକ ରିଟାୟାର କରିଛନ୍ତି, ତେଣୁ ତାଙ୍କର ଡିଟେଲ୍ସ ମୁଁ ଦେଉଛି। ତାପରେ ଆଗକୁ ଦେଖନ୍ତୁ କ'ଣ ହେଇଛି, ତାଙ୍କର ଯେତେବେଳେ ସେ ରିଟାୟାରମେଣ୍ଟ କଲେ ତାଙ୍କର ମୋଟ ପ୍ରାନରେ ଡିପୋଜିଟ୍ ଥିଲା 687,000 ଟଙ୍କା, ଆଉ କିଛି ପଇସା ଥିଲା ମୁଁ ତାକୁ ଟୋଟାଲିଟି କରିଦେଇଛି ବା ରାଉଣ୍ଡ ଫିଗର କରିଦେଇଛି। ସେ ପାଉଥିଲେ ତାଙ୍କର ଥିଲା ଯେଉଁ ଇନଭେଷ୍ଟମେଣ୍ଟ ଥିଲା ବୋଥ ତାଙ୍କର କଣ୍ଟ୍ରିବ୍ୟୁସନ୍ ସରକାରଙ୍କର ଥିଲା 687,000 ଟଙ୍କା ପ୍ରାନରେ। ସେ କେତେ ବର୍ଷ ଇନଭେଷ୍ଟମେଣ୍ଟ କଲେ ଆପଣ ଦେଖନ୍ତୁ ନା, ଯେହେତୁ 11 ସେ ତାଙ୍କ ରେଗୁଲାର ହେଇଥିଲା, 11-21 ମାତ୍ର 10 ବର୍ଷ ସେ କରିଛନ୍ତି, ତା ଅର୍ଥ ଗୋଟିଏ ମାତ୍ର MSC ପାଇଥିବେ, ପୁଣି MSC ପାଇଥିବେ ଯେ MSC ବୋଧେ ଗୋଟେ ମାସରେ ତାଙ୍କ MSC ଗୋଟିଏ ମାତ୍ର ମାସର ସେ MSC ପରେ ପେନ୍ସନ୍ଟି ପାଇବେ, କିନ୍ତୁ ନହେଲେ ତାଙ୍କର MSC ପୂର୍ବରୁ ସେ ଅଲରେଡ଼ି କ'ଣ ହେଇଛନ୍ତି ନା, ମାନେ ଗୋଟିଏ ମାତ୍ର 10 ବର୍ଷ ତାଙ୍କର ଚାକିରି ହେଇଛି। ତାଙ୍କର ପ୍ରାନ୍ ଥିଲା 687,000 ଟଙ୍କା, ସେଥିରେ 60% ଯଦି ଆପଣ କରିବେ ପାଖାପାଖି 413,000 ଟଙ୍କାର 60% ଆପଣ ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ ଉଠାଇ ପାରିବେ, ଆଟ୍ ଦ ଟାଇମ୍ ଅଫ୍ ରିଟାୟାରମେଣ୍ଟ ଆପଣ ଘରେ ଖର୍ଚ୍ଚ କରିପାରିବେ, ଆପଣ ତାକୁ ଆଉ ଗୋଟେ ମଧ୍ୟ ସେଭିଂ କରିପାରନ୍ତି। ତାହେଲେ ତାର 40% ନେବାର ଥିଲା 285,000 ଯେଉଁଟା କହନ୍ତି ପେନ୍ସନ୍ ଆମାଉଣ୍ଟ। ଏଇ 285,000 ଉପରେ ଆପଣ ମାସକୁ ମାସ ପେନ୍ସନ୍ ପାଇବେ, ବୁଝିପାରିଲେ ବନ୍ଧୁ। ଇଏ 60% ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ ଉଠାଇ ଆଣିବେ, ଆଉ 40% ଆପଣ କ'ଣ ହେବ ନା ପେନ୍ସନ୍ ଆମାଉଣ୍ଟ। ଏ ପେନ୍ସନ୍ ଆମାଉଣ୍ଟକୁ କ'ଣ କରିବେ ଆପଣ, ଯେଉଁ 285,000 ସେଥିରେ ଯେଉଁ କହିଲେ 26 ନା 27 ବ୍ୟାଙ୍କ ଅଛନ୍ତି, ସେମାନେ ଡିଜିଟେଡ଼୍ ବ୍ୟାଙ୍କ, ସେମାନଙ୍କୁ ଆପଣଙ୍କୁ ଫୋନ୍ କରିବେ, କହିବେ ସାର୍ ଆପଣ ଆମ ପାଖରେ ଖଟାନ୍ତୁ, ଆମର ଭଲ ଇଣ୍ଟରେଷ୍ଟ ରେଟ୍ ଅଛି। ତେଣୁ ଆପଣ ଦେଖିବେ 26 ବ୍ୟାଙ୍କ କାହାର ଇଣ୍ଟରେଷ୍ଟ ଅଧିକ ଅଛି। ଯେତେବେଳେ ଇଏ ମଧ୍ୟ ରିଟାୟାର ତାଙ୍କର HDFC ବ୍ୟାଙ୍କର ହାଇଷ୍ଟ ରେଟ୍ ଥିଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖିଲେ ସବୁଯାକ ତାଙ୍କର ହାଇଷ୍ଟ ରେଟ୍ ଅଫ୍ 6.12% ଅର୍ଥ ବର୍ଷକୁ 6.12% ଇଣ୍ଟରେଷ୍ଟ ତାଙ୍କର ଥିଲା। ତାହେଲେ ଆପଣ ଦେଖନ୍ତୁ 1.2 ଇଣ୍ଟରେଷ୍ଟ 285,000 ଆଙ୍କର ହେଲା କେତେ ନା, ମାସକୁ ଦରମା କେତେ ହେଲା। ତାହେଲେ ବନ୍ଧୁଗଣ ଦେଖନ୍ତୁ ଏଠି କାଲକୁଲେଟର ହିସାବ କରିଦେବା, ତାଙ୍କର ହେଲା 275,000 ଆପଣଙ୍କର ପେନ୍ସନ୍ ଆମାଉଣ୍ଟ, ଆର କେତେ ବ୍ୟାଙ୍କ ଦେବ 6.12%। ଯଦି 6.12% ମୁଁ ହିସାବ କରୁଛି ତାହେଲେ ଦେଖନ୍ତୁ ଆର କେତେ ହେଲା ନା 16,830 ଟଙ୍କା ସେ କ'ଣ କରିବେ ନା ବର୍ଷକୁ ତାଙ୍କର ଇଣ୍ଟରେଷ୍ଟ ଡିଭାଇଡ଼ ବାର, ତାହେଲେ 1402.50 ତାଙ୍କର ମାସକୁ ପେନ୍ସନ୍ ସେ ପାଉଛନ୍ତି। ମାତ୍ର ତାଙ୍କର ପେନ୍ସନ୍ କେତେ ହେଇଛି ନା 1392 ଟଙ୍କା, କାରଣ ଏଠି 285,000 ରାଉଣ୍ଡ ଫିଙ୍ଗର କରିଛି, ତାଠୁ କିଛି କମ୍ ଥିଲା, ତେଣୁ ସେ ପାଇଛନ୍ତି 1392 ଟଙ୍କା ତାଙ୍କର ମାତ୍ର ପେନ୍ସନ୍। ଆପଣମାନେ ବୁଝିପାରିଲେ ଅର୍ଥ, ଏଠି 285,000 ଟଙ୍କା ଥିଲା କ'ଣ ତାଙ୍କର ପେନ୍ସନ୍ ଆମାଉଣ୍ଟ। ତାର ମୁଁ ହିସାବ କଲି 6.12% ଆନୁଇଟି ଯେଉଁଟାକି ମାନେ ବ୍ୟାଙ୍କ ଦେବ ବୋଲି କହିଲା, ତାର ଯେତିକି ହେଲା ପଇସା ତାକୁ ବାହାର, କାହିଁକିନା ପ୍ରତି ମାସରେ ବର୍ଷକ ବର୍ଷ ଇଣ୍ଟରେଷ୍ଟ ବାହାର ହେଲେ କେତେ 1402.50, କିନ୍ତୁ ସେ ପାଉଛନ୍ତି କେତେ ନା ମୁଁ ଆପଣଙ୍କୁ କହିଲି, ସେ ପାଉଛନ୍ତି 1392 ଟଙ୍କା ମାତ୍ର ପାଉଛନ୍ତି ପେନ୍ସନ୍ ବା ସେ ପାଇବେ। ମୋ କଥା ଆପଣମାନେ ଭାବୁଛି ବୁଝିପାରିଥିବେ, କାରଣ ମୁଁ ସେ ପାଉଛନ୍ତି 1392, ଆମର ହେଲା କେତେ 1402 ଟଙ୍କା, କାରଣ 2,25,000 ମୁଁ ତାକୁ ରାଉଣ୍ଡ ଫିଗର କରିଛି, ତାଠୁ ସେମାନେ କମ୍ ତାଙ୍କର ଅଛି କେଉଁଟା 40%। ତେଣୁ ଏଇଠି ଆପଣ ବି ପ୍ରଶ୍ନ କରିପାରନ୍ତି, ଯଦି ମୁଁ 60% ନ ଉଠେଇବି କିନ୍ତୁ ସେଠି ଆପଣ ଡିପୋଜିଟ୍ କରିପାରିବେ, ଆପଣ ଅଲଗା ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ, ଅଲଗା ବ୍ୟାଙ୍କରେ ମନେକୁ ଡିପୋଜିଟ୍ କଲେ ସେଇ 6.12%, ତାହେଲେ ଆପଣଙ୍କର କେତେ ହେଇଯିବ ଟୋଟାଲ ମନେକର ଆମେ କହିବା ଆପଣ 627,000। ଯଦି 627,000 ଆପଣ ପାଉଛନ୍ତି ତାହେଲେ 627,000 ମନେକର ଆପଣ କହିବେ ନାଇଁ ମୋର ପେନ୍ସନ୍ଟେ ଦରକାର, ମୁଁ ଏ ପଇସା ଖର୍ଚ୍ଚ କରିଦେଲେ ମୁଁ ଖର୍ଚ୍ଚ ହେଇଯିବ, ମୋ ବୟସ ମୁଁ କେମିତି ଚଳିବି, ମୋର ଜମ୍ବାଡ଼ି ବି ନାହିଁ, ମୁଁ ରିଟାୟାର କରିଗଲି, ଯେତିକି କମ୍ ଦରମାରେ ମୋ ଘର ପିଲାମାନଙ୍କୁ ମଣିଷ କରିଛି ବା ପାଠ ପଢ଼ିଛି, ମୋ ବାର ପଇସା ନାହିଁ, ମୁଁ କେମିତି ଚଳିବି। ମନେକର 627,000 ଆପଣ ଟୋଟାଲ ମାନେ ସେଇ 6.12% ଆପଣ କରିଦେବେ ଡିପୋଜିଟ୍ ସେଇ ମାନେ ସେ ବ୍ୟାଙ୍କ ନକଲେ ଆଉ କେଉଁ ବ୍ୟାଙ୍କରେ କରିପାରିବେ, ତାହେଲେ ଆପଣ ଟୋଟାଲ ପେନ୍ସନ୍ କେତେ ପାଇବେ ଆମେ ସେଇ ମଧ୍ୟ ହିସାବ ଦେଖିବା। ଆପଣ ଦେଖନ୍ତୁ ସେଇ ହିସାବ ଦେଖିବା, ଯଦି ଏଠି ଆପଣ କ'ଣ କଲେ ନା 687,000 ଦେଖନ୍ତୁ 687,000 ଯଦି ଆପଣ ସେଇ 6.12% ଆଉ କେଉଁ ବ୍ୟାଙ୍କରେ ବି ରଖନ୍ତି, ବୁଝିପାରିଲେ ମୋ କଥା, 6.12% ତାହେଲେ 42,44 ହରଣ 12 ଆପଣ କେତେ ପାଇବେ 3,503 ଟଙ୍କା ମାତ୍ର ପାଇବେ, କ'ଣ ନା ପେନ୍ସନ୍ ମାସକୁ ମାସ ପାଇବେ। ଆପଣ ଦେଖନ୍ତୁ ବନ୍ଧୁ, ଯେତେବେଳେ ଆପଣ ସେ 10 ବର୍ଷ ଯାଏ ବର୍ତ୍ତମାନ 3,503 ଟଙ୍କା କ'ଣ ହେବ ଚଳିବା ପାଇଁ, ତେଣୁ ଇଟ୍ସ ଏ ଭେରି ବିଗ୍ ଇସ୍ୟୁ। ଅର୍ଥ ବର୍ତ୍ତମାନ ଆପଣ ଇଏ 3,503 ଟଙ୍କା ନେଇ କ'ଣ ଚଳିବେ, ବର୍ତ୍ତମାନ 1392 ଟଙ୍କା ସେ କ'ଣ ଚଳିବେ, ସେ ପଇସା 1392 ଟଙ୍କା କେମିତି ଚଳିବ, ତାଙ୍କ ଫ୍ୟାମିଲି କେମିତି ଚଳିବ, ସେଇଟା ବି ଗୋଟେ ଚିହ୍ନ। କିମ୍ବା ମନେକର ଆଧିରେ ଆଉ ଗୋଟେ ଆପଣଙ୍କୁ ବେନିଫିଟ୍ କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଡିକ୍ଲାର ବର୍ତ୍ତମାନ କରିଛି ଯେ ଆପଣ ପାଇବେ 16 ମାସର ଗ୍ରାଚୁଇଟି, ଏଇଟା ଗୋଟେ ଆଡ଼ିସନାଲ୍ ଆଡ଼ଭଟେଜ୍, 16 ମାସ ଗ୍ରାଚୁଇଟି ତାଙ୍କର ମଧ୍ୟ ଗ୍ରାଚୁଇଟି ମାନେ କ'ଣ ନା ଶେଷ ମାସରେ ଆପଣଙ୍କ ଦରମା ଯାହା ଥିବ
ଶେଷ ମାସରେ ମନେକର ଆପଣଙ୍କ ଦରମା 30,000 ଅଛି, ତାହେଲେ ଆପଣ ଗ୍ରାଚୁଇଟି କେତେ ପାଇବେ ଆପଣ ଦେଖନ୍ତୁ। ଯଦି 30,000 ଟଙ୍କା ଆପଣଙ୍କ ଦରମା ଅଛି ତାହେଲେ ଆପଣ ଗ୍ରାଚୁଇଟି କେତେ ପାଇବେ ମୁଁ ଆପଣଙ୍କୁ ହିସାବ କରି କହୁଛି ଯେ 16 ମାସ ଗୁଣନ 30,000 ଟଙ୍କା 4,00,000 ସେଇଟା ଆପଣ ପାଇବେ ନେଟ୍। ବୁଝିପାରିଲେ? ତାହେଲେ 4,00,000 ଆପଣ 16 ମାସର ଆପଣ ଗ୍ରାଚୁଇଟି ପାଇବେ, ସରକାର ଡିକ୍ଲେୟାର କରିଛନ୍ତି, ଦିସ୍ ଇଜ୍ ଏ ଗୁଡ୍ ଆଇଡ଼ିଆ। ତାହେଲେ ଟୋଟାଲ ଆମେ ବର୍ତ୍ତମାନ ହିସାବରେ ଯଦି ଆପଣ କିଛି ନାହିଁ ଗ୍ରାଚୁଇଟି ତ ଆଣିଲେ ପ୍ଲସ୍ ପୁଣି କ'ଣ କଲେ ନା ଯୌତକ ପେନ୍ସନ୍ ଟୋଟାଲ 100% ଯାକ ଆପଣ ଇନଭେଷ୍ଟ କଲେ କିଛି ଉଠେଇଲେନି, ସବୁ ଆପଣ କାମ ଛିଡ଼େଇ ଦେଇଛନ୍ତି, ତାହେଲେ 6,87,000 ପ୍ଲସ୍ ସେଇଟା ହେଲା କେତେ 36,84,00,000 16,48,000 4,80,000 ତାହେଲେ ଆମକୁ ମିଶେଇ ବର୍ତ୍ତମାନ କେତେ ପଇସା ହେଉଛି ଆପଣ ଦେଖନ୍ତୁ 4,80,000 ପ୍ଲସ୍ ଆପଣ 6,87,000 ପାଇଥିଲେ, 6,87,000 ଆପଣଙ୍କର ହେଇଥିଲା, ତାହେଲେ କେତେ ହେଲା ଆପଣଙ୍କର 11,67,000 ଆପଣ ପାଇଲେ। ତାହେଲେ ମୁଁ 11,67,000 ଯଦି ମୁଁ ହିସାବ କରେ କେତେ ହେଲା 11,67,000, ତାହେଲେ 11,67,000 ଯଦି ମୁଁ 6% ମାନେ ସବୁ ପଇସା ଇନଭେଷ୍ଟ କରିଦେଲି ଆକୁ 6.12% କରୁଛି, 6.12% ତାହେଲେ ଆପଣଙ୍କର 1,420 ଟଙ୍କା ହରଣ ବାହାର। ତାହେଲେ ବନ୍ଧୁ ଆପଣ ମାତ୍ର 5,951 ଟଙ୍କା ବର୍ତ୍ତମାନ ହିସାବରେ ପେନ୍ସନ୍ ପାଇବେ। ଯଦି ଆପଣ କ'ଣ କରୁଛନ୍ତି ଆପଣ ଭାବୁଛି ବୁଝିପାରିଥିବେ, ଯଦି ଆପଣ ସବୁଯାକ ପଇସା ଆପଣଙ୍କ ଗ୍ରାଚୁଇଟି ପ୍ଲସ୍ ଆପଣଙ୍କର ପ୍ଲାନ୍ ଆମାଉଣ୍ଟ, ପ୍ଲାନ୍ରେ 60% ଯେଉଁ ଆପଣ ଉଠେଇ ପାରିବେ ପ୍ଲସ୍ 40%, 40% ତ ରହିଲା ସାର୍ ସେଇଟା ପାଇବେ, ଯେଉଁ ସିଏ 60% ପ୍ଲସ୍ ଆମ ଗ୍ରାଚୁଇଟି ମିଶେଇକିରି ଆଉ ଗୋଟେ ବ୍ୟାଙ୍କରେ କେଉଁଠି ଫିକ୍ସ ମାରନ୍ତି କିମ୍ବା ଡିପୋଜିଟ୍ 6.12%, ତାହେଲେ ସେଠି ଆପଣ ଟୋଟାଲ୍ ପେନ୍ସନ୍ ମାତ୍ର 5,900, ଅର୍ଥ ଆପଣଙ୍କର ପେନ୍ସନ୍ ହେଉଛି ମାତ୍ର ସେଇ 5,000 ଟଙ୍କା ପାଖାପାଖି। ଦେଖନ୍ତୁ କେତେ ହେଇଥିଲା ସେ ଦରମାଟା ଆମେ ଦେଖିବା ବର୍ତ୍ତମାନ, ଏଇଟା 5,951 ଟଙ୍କା। ବୁଝିପାରିଲେ ବନ୍ଧୁ? ତାହେଲେ ଆପଣ ହିସାବ କରନ୍ତୁ କିପରି ଅବସର ଜୀବନ ଆଟ୍ ଦ ଟାଇମ୍ ଅଫ୍ ରିଟାୟାରମେଣ୍ଟ ଆପଣଙ୍କର ଲାଇଫ୍ ଷ୍ଟାଇଲ୍ କିପରି ହେବ, ବୁଝିପାରିଲେ? ତେଣୁ ଆମେ ଯଦି ଏଇ ଅନୁସାରେ ଜଣେ ଟିଚର୍ ବନ୍ଧୁଙ୍କର ହିସାବ ମାନେ ଏଇଟା ମନରୁ ହିସାବ ନୁହଁ, ଜଣେ ଶିକ୍ଷକ ରିଟାୟାର କରିଥିଲେ ତାଙ୍କର ଏଇଟା ଡିଟେଲ୍ ମୁଁ ଲେଖିଛି, ତେଣୁ ତାଙ୍କର ବର୍ତ୍ତମାନ ଏତିକି ଯଦି ସେ ସବୁ ଡିପୋଜିଟ୍ କରିଦିଅନ୍ତି ଚାକିରି ରିଟାୟାର୍ଡ଼ ପରେ ଗ୍ରାଜୁଏଟ୍ 16 ମାସର ପ୍ଲସ୍ 60% ଆଉ ଗୋଟେ ବ୍ୟାଙ୍କରେ ଆଉ ଯେଉଁ 40% ତାଙ୍କର 1,392 ସବୁ ମିଶେଇଲେ ତାହେଲେ ମୋଟ ତାଙ୍କର 5,900 ତ ପାଖାପାଖି 6,000 ଟଙ୍କା ପେନ୍ସନ୍, 6,000 ଟଙ୍କାରେ ଆପଣ ଚଳେଇପାରିବେ ତ ଫ୍ୟାମିଲିକି ନେଇକରି ବା ଆପଣ ସ୍ୱାମୀ ସ୍ତ୍ରୀ ଯଦି ଚଳନ୍ତି ଚଳେଇପାରିବେ ତ। ତାପରେ ଏଇ ଯେଉଁ 6,87,000 କେଉଁଠୁ ଚାହିଁଲି କେମିତି ମୁଁ କହିଲି ସେଇଟା ମଧ୍ୟ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ ଆପଣ ଆକୁ କାଢ଼ିପାରିବେ କେମିତି ନା, ଏଇଟା ମୁଁ ତାକୁ ଏଠି ଷ୍ଟେଟମେଣ୍ଟ ଅଫ୍ ହୋଲ୍ଡିଂ ଫର୍ ଏନ୍ପିଏସ୍, ଆପଣଙ୍କୁ ଏନ୍ପିଏସ୍ରେ ଯାଇଥିବ କାର୍ଡ଼, ନଚେତ ଆପଣଙ୍କ ପାଖରେ ଥିବ ଯେଉଁ NSDL CRA ଥିବ, ଆପଣ ଦେଖିବେ ରେକର୍ଡ କିପିଂ ଏଜେନ୍ସି ଯେଉଁ ପଠେଇଥିବ ସେଥିରେ ଗୋଟେ ଥିବ ଆପଣ ଦେଖିବେ, ସେଥିରେ ଆପଣଙ୍କୁ ୱେବସାଇଟ୍ ଦେଖି ଡିଟେଲ୍ ଦେଖିପାରିବେ ପୁରା। ଦେଖନ୍ତୁ ଏଠି ଆପଣଙ୍କ ପ୍ରାନ୍ ନମ୍ବର ତ ମୁଁ ତାକୁ ଲିଭେଇ ଦେଇଛି ଫର୍ ଦ ସିକ୍ୟୁରିଟି ଆଣ୍ଡ ସେଫ୍ଟି, ସବସ୍କ୍ରାଇବର ନେମ୍ ଆପଣଙ୍କ ନାଁ ଥିବ, ଆଡ୍ରେସ୍ ଆପଣଙ୍କର ଥିବ, ପ୍ରାନ୍ ପ୍ୟାନ୍ କାର୍ଡ଼ ନମ୍ବର ଆପଣଙ୍କ ଥିବ, ଫୋନ୍ ନମ୍ବର ଆପଣଙ୍କର ଥିବ, ମୋବାଇଲ୍ ନମ୍ବର ଥିବ, ଇମେଲ୍ ଆଇଡ଼ି ଆପଣଙ୍କର ଥିବ। ବୁଝିପାରିଲେ ନା ବୁଝିପାରିଲେନି? ପ୍ୟାନ୍ ଥିବ, ଆଡ୍ରେସ୍ ଥିବ, ସବସ୍କ୍ରାଇବ ନେମ୍, ପ୍ରାନ୍ ନମ୍ବର ଆପଣଙ୍କ ଥିବ, ରେଜିଷ୍ଟ୍ରେସନ୍ ଡେଟ୍ ଆପଣ କେଉଁ ଦିନ ଯେଉଁ ଦିନ ଆରମ୍ଭ ହୋଇଥିଲା ଆପଣଙ୍କର, ଷ୍ଟାଟସ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁ ଆକାଉଣ୍ଟକୁ ଆପଣ ପଇସା ଆସିବ ସେଥିରେ ଥିବ, ବ୍ୟାଙ୍କ ନେମ୍, ବ୍ୟାଙ୍କ ବ୍ରାଞ୍ଚ ନେମ୍, ନୋମିନି ମାନଙ୍କର ଆପଣ ମିସେସ୍ କରିଛନ୍ତି କାର 100% କେତେ ପରସେଣ୍ଟ ସେଇଟା ମଧ୍ୟ ଥିବ, ଏଥିରେ ସବୁ ଡିଟେଲ୍ ଥିବ। ଏଇଠି ଗୋଟେ ଡାଉଟ୍ ଅଛି ବନ୍ଧୁ, ଏଇଟା ବୁଝିବା କଥା, ଟାୟାର୍ 1, ଟାୟାର୍ 2, ଟାୟାର୍ 2 ଟ୍ୟାକ୍ସେବଲ୍, ସେଠି ସରକାର 3 ଅପସନ୍ ଦେଇଛନ୍ତି। ଟାୟାର୍ 1 ମାନେ ଆପଣ ଯାହା ଡିପୋଜିଟ୍ କଲେ ସରକାର କଣ୍ଟ୍ରିବ୍ୟୁସନ୍ କଲେ ସେଇଟା ସେଇଥିରେ ରହିଲେ ଆପଣ ସେଇଟା ମାନେ ଦ୍ୟାଟ୍ ଇଜ୍ ଡିଫଲ୍ଟ, ଅର୍ଥ ସେଇଆ ହିଁ ହେବ। ଯଦି ଆପଣ କିଛି ନ କରନ୍ତି ତାହେଲେ ଆପଣ ଯେତିକି ସରକାର ସେଇଥିରେ ପାଇଲେ, ଯଦି ଆପଣ ଟାୟାର୍ 2 ଅପସନ୍ ନିଅନ୍ତି ତା ଅର୍ଥ ଆପଣ ନିଜ ଭିତରୁ ମାନେ ଏଇ ଯେଉଁ ଆପଣ ଏଇନେ ଜବ୍ କଲେ 10 ବର୍ଷ, ଯଦି ପ୍ରଥମରୁ କଥା ଟାୟାର୍ 2 ଅପସନ୍ କରିଥାନ୍ତେ ସେଥିରେ ଆପଣ ପ୍ରତି ମାସରେ ଆଉ କିଛି ଅଧିକା ପଇସା ବି ଡିପୋଜିଟ୍ କରିଥାନ୍ତି, କିନ୍ତୁ ସେଥିରେ ସରକାର ସେଥିରେ ଦେଇନଥାନ୍ତ। ବୁଝିପାରିଲେ? ମନେକର ଆପଣ 3,000, 3,000 ଆପଣ କହିଲେ ମୁଁ ଆଉ 5,000 ଡିପୋଜିଟ୍ କରିବି, ତାହେଲେ 5,000 କରନ୍ତୁ, ତାହେଲେ ଆପଣଙ୍କର ପଇସା ପେନ୍ସନ୍ ଯେତେବେଳେ ରିଟାୟାର୍ଡ଼ ହେବେ ସେଥିରେ ଅଧିକା ପଇସା ପାଇବେ, ସେଥିରେ ଟାୟାର୍ 2ରେ କ'ଣ ହେବ ଆପଣଙ୍କର ଆହୁରି ସେ ଇଣ୍ଟରେଷ୍ଟ ଅଧିକା ଦେବ, ଅର୍ଥ ଇଣ୍ଟରେଷ୍ଟ ମାନେ ଯେଉଁ ସେଥିରେ ପାଇଥିଲେ ବି ସେଥିରେ ପାଇବେ। ଟାୟାର୍ 3ରେ କ'ଣ ହେବ ନା ଟ୍ୟାକ୍ସ ହେବ, କେତେ ଗୁଡ଼ିଏ ଯେମିତି ସେଇ ଇନଭେଷ୍ଟ ସେୟାର ଇନଭେଷ୍ଟ କରୁ ସେୟାର ମାର୍କେଟ ଇନଭେଷ୍ଟ କରୁଛନ୍ତି ସେଥିରେ ଟାୟାର୍ 3ରେ ଆପଣ ଯେତେବେଳେ ଚାହିଁବେ ସେଥିରେ ଉଠେଇ ପାରିବେ, କିନ୍ତୁ ସେଥିରୁ ଉଠେଇ ପାରିବେନି, ଯେଉଁଟା ଆପଣ ଫାଷ୍ଟ ରହିଲା 40% ଉଠେଇ ପାରିବେନି, ଏଥିରୁ ଡାଇରେକ୍ଟରେ ବି ସେ ଅପସନ୍ ଅଛି। ତେଣୁ ଏଥିରେ ଆପଣ ସରକାର କହୁଛି ୟୁ କ୍ୟାନ୍ ଇନଭେଷ୍ଟ ମୋର ଫ୍ରମ୍ ୟୋର ଇନକମ୍ ଅର୍ ଫ୍ରମ୍ ୟୋର ସାଲାରୀ, ଆପଣ ଆଉ ଅଧିକ ମଧ୍ୟ ଇନଭେଷ୍ଟ କରିପାରିବେ। ଏଠି ଦେଖନ୍ତୁ ମୁଁ ଗୋଟେ ଷ୍ଟେଟମେଣ୍ଟ କାଢ଼ିଥିଲେ, ଦେଖନ୍ତୁ ଷ୍ଟେଟମେଣ୍ଟ 3, 5, 21 କାଲି ଗତକାଲି May 3ରେ କଢ଼ା ହେଇଥିଲା, ଏଇଟା 1/4, 31/3, 31/3 ଭିତରେ ଏଠି ପ୍ରାନ୍ ନମ୍ବର ସବୁ ଆଡ୍ରେସ୍ ଥିଲା, ଡିଟେଲ୍ ଥିଲା, ଏଠି ଦେଖନ୍ତୁ କ'ଣ ଦେଇଛି। ଏଠି
ଏଠି ଦେଇଛି 3/4/2020 ଆପଣଙ୍କର ଥିଲା 31/12 ଆପଣ ଡିପୋଜିଟ୍ କରିଛନ୍ତି, ଆପଣ ଆକାଉଣ୍ଟରେ ଡିପୋଜିଟ୍ ହେଇଛି, 24 ଗୋଟେ ଏରିଅର ଏତେ ଡିପୋଜିଟ୍ ହେଇଛି, 1/5 ଆପଣ ଏତେ ଡିପୋଜିଟ୍, ଏତେ ଡିପୋଜିଟ୍, ସବୁ ମାସରେ ଆପଣ ଡିପୋଜିଟ୍ କେତେ କେତେ ଆପଣ ଆକାଉଣ୍ଟ ରହୁଛି ସେଇଟା ପୁରା ଡିଟେଲ୍ ଆପଣ ସେ ଡିପୋଜିଟ୍ ଦେଖାଉଛନ୍ତି। ଏଠି 15/2/32 ଅର୍ଥାତ୍ ଗୋଟେ ପ୍ରମୋସନ୍ ହେଇଛି ବା ଇଏ ସେତେବେଳେ ଆପଣ ଅଧିକ ଡିପୋଜିଟ୍ 3264 ଆପଣ ଡିପୋଜିଟ୍ କରିଛନ୍ତି, ଆପଣ ଆକାଉଣ୍ଟ ରହୁଛି, ସରକାର ବି ସେତିକି ଦେଉଛି। ଏଇଟା ଆପଣ ଯେକୌଣସି ୱେବସାଇଟ୍ NPS ୱେବସାଇଟ୍କୁ ଯିବେ, NSDL ୱେବସାଇଟ୍କୁ ଯିବେ, ଆପଣ ପାଇପାରିବେ ଆପଣ କଣ୍ଟ୍ରିବ୍ୟୁସନ୍ କେତେ ଆପଣ କରୁଛନ୍ତି, ବୁଝିପାରିଲେ ପ୍ରତି ମାସରେ ଆପଣ କଣ୍ଟ୍ରିବ୍ୟୁସନ୍ କେତେ କରୁଛନ୍ତି ଆପଣ ରେକର୍ଡ଼ ସେଠି ରହୁଛି। ତାପରେ ଆସିଲା ଏଇଟା ଦେଖନ୍ତୁ, ଏଇଟା ବି ମୁଁ ଡାଉନଲୋଡ଼୍ କରିଛି, ଆପଣ ଦେଖନ୍ତୁ ସେମିତି ଏଥିରେ ଡିଟେଲ୍ ପୁରା ଅଛି, ଆପଣଙ୍କର କହୁଛି ଇନଭେଷ୍ଟମେଣ୍ଟ ଡିଟେଲ୍ସ କେତେ ଆପଣ ଇନଭେଷ୍ଟ କରିଛନ୍ତି ଏଇଠି ସବୁ ହେଇଛି। ଏଇଟା ଇମ୍ପୋର୍ଟାଣ୍ଟ କଥା, ଆପଣ ଦେଖନ୍ତୁ ଏତେ ଯେମିତି ଆପଣଙ୍କ ଇମେଲ୍ ଆଇ ଡ଼ି ନାଁ ଥିବ, ସବୁଥିବ, ଆଡ୍ରେସ୍ ଥିବ। ଏଇଠି କହୁଛି କରେଣ୍ଟ ସ୍କିମ୍ ପ୍ରିଫରେନ୍ସ, ଆପଣଙ୍କର ଯେଉଁ ସ୍କିମ୍ 1, ସ୍କିମ୍ 2, ସ୍କିମ୍ 3 ବର୍ତ୍ତମାନ ଆମର ଓଡ଼ିଶା ସରକାର କେଉଁଠି ନୁହେଁ, SBI ପେନ୍ସନ୍ ଫଣ୍ଡ ସ୍କିମ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ କରିଛି, UTI ରିଟର୍ନ ସଲ୍ୟୁସନ୍ସ ପେନ୍ସନ୍ ଆଣ୍ଡ ସ୍କିମ୍ ଏତେ ଷ୍ଟେଟ୍ ଇନଭେଷ୍ଟ କରିଛି, LIC ପେନ୍ସନ୍ ଫଣ୍ଡ ସ୍କିମ୍ ଷ୍ଟେଟ୍, ଏଇ ତିନିଥିରେ ଆପଣଙ୍କ ପଇସା ଇନଭେଷ୍ଟ ହେଇଛି। ଏଇ ଯେଉଁ ତିନିଟା ସ୍କିମ୍, ଗୋଟେ SBI, ଗୋଟେ UTI, ଗୋଟେ LIC ପେନ୍ସନ୍, ବୁଝିପାରିଲେ ମୋ କଥା। ଆଗକୁ ଚାଲନ୍ତୁ ଯିବା, କ'ଣ କ'ଣ କରିଛନ୍ତି କହୁଛି, ଭାଲ୍ୟୁ ଅଫ୍ ଫର୍ ହୋଲ୍ଡିଂ, ଏଇ ଯେଉଁ 31/3 ଇଏ ବନ୍ଧୁଙ୍କର ହୋଲ୍ଡିଂ କେତେ ଥିଲା ନା, 751,660 ଥିଲା 31/3/21। ତାଙ୍କର କଣ୍ଟ୍ରିବ୍ୟୁସନ୍ କେତେ କରିଛନ୍ତି, 97 କଣ୍ଟ୍ରିବ୍ୟୁସନ୍, ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଇନର ଆକାଉଣ୍ଟ ଆଜ୍ ଅନ୍ March 31 କେତେ ଥିଲା ନା, 519,000। ଟୋଟାଲ୍ ୱିଥଡ୍ରଲ୍ କେତେ କିଛି କରିନାହାନ୍ତି, ଟୋଟାଲ୍ ନ୍ୟାସନାଲ୍ ଗେନ୍ କେତେ ଆପଣଙ୍କର ଲାଭ ହୋଇଛି ନା, 231,460। ଆପଣ ଏତିକି ଏତିକି ଇନଭେଷ୍ଟ କରିଛନ୍ତି, ଆପଣ ସେଥିରେ ଆପଣ ଇଣ୍ଟରେଷ୍ଟ ଯେଉଁଟା ସେୟାର ମାର୍କେଟ ଇନଭେଷ୍ଟ କରିଛନ୍ତି ସେଇଟା ଆପଣ 200,000 ଆପଣ ଲାଭ ପାଇଛନ୍ତି ବା ରିଟର୍ନ ହେଇଛି। ରିଟର୍ନ ଅଫ୍ ଦ ଫାଇନାନ୍ସିଆଲ କେତେ ବର୍ଷ ଭିତରେ କେତେ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ଆପଣ ଏମିତି ଇଣ୍ଟରେଷ୍ଟ ପାଇଛନ୍ତି ଆପଣଙ୍କର ଆଉ ସରକାରଙ୍କ ଡିପୋଜିଟ୍, ବୁଝିପାରିଲେ। ଏଇଟା ମଧ୍ୟ ଆପଣ ଦେଖିପାରିବେ ଆପଣ କେତେ ଇଣ୍ଟରେଷ୍ଟ ବଢ଼ି ବଢ଼ି ସେଥିରେ ଯାଉଛି। ତାପରେ ଦେଖନ୍ତୁ କହୁଛି ସ୍କିମ୍ ୱାଇଜ୍ ଭାଲ୍ୟୁ, ଏଇଠି ଦେଖନ୍ତୁ ସ୍କିମ୍ ୱାଇଜ୍ ଭାଲ୍ୟୁ, SBI ପେନ୍ସନ୍ ଫଣ୍ଡ ସ୍କିମ୍ରେ ଆପଣଙ୍କର ଡିପୋଜିଟ୍ ହେଇଥିଲା 2,674,779, ଆପଣ ଏଥିରେ ଦେଖନ୍ତୁ ଏତିକି ଲାଭ, ଏତିକି ହେଉଛି ଏଇଟା ଇଣ୍ଟରେଷ୍ଟ, ଏଇଟା ବି ଏତିକି ହେଲା ନା। ଏଠି ସେମିତି UTI ରେଟ୍ ସେୟାର ଦେଇଦେଇଛି ପୁରା, ତାପରେ LIC ପେନ୍ସନ୍ ମଧ୍ୟ ଦେଇଦେଇଛି, ସମସ୍ତଙ୍କର ଅଲଗା ଅଲଗା ହେଉଛି କାରଣ ତାଙ୍କର ଯେଉଁ ବିଜନେସ୍ ମାନେ କରୁଛନ୍ତି ତା ଉପରେ ଆପଣ ୟୁ ୱିଲ୍ ଗେଟ୍ ଦ ଇଣ୍ଟରେଷ୍ଟ ରେଟ୍, ବୁଝିପାରିଲେ। ତାପରେ କଣ୍ଟ୍ରିବ୍ୟୁସନ୍ ରିଡେମ୍ପସନ୍ ଡ୍ୟୁରିଂ ଦ ସିଲେକ୍ଟେଡ୍, ଆପଣ କଣ୍ଟ୍ରିବ୍ୟୁସନ୍ କରନ୍ତି ଯେଉଁ ଆମେ ଡିକ୍ଲେୟାର କରୁଥିଲେ, ଡିସ୍କସ୍ କରୁଥିଲେ, କଣ୍ଟ୍ରିବ୍ୟୁସନ୍ ଆପଣ କରିଛନ୍ତି ଆଉ ଟୋଟାଲ୍ ଆପଣଙ୍କର ଏତିକି ଦେଇଥିଲେ, ଟୋଟାଲ୍ କେମିତି ଏଠି ଦେଇଥିଲା ଆପଣ କଣ୍ଟ୍ରିବ୍ୟୁସନ୍ ହେଲା 31/12, ସରକାର ଦେଲା 31/12 ଆପଣ 6,224 ଡିପୋଜିଟ୍ ହେଲା, ଏ ମାସ ଏଠି ଦେଲେ 907, ଏଠି 907, ଏଇଟା ବି 1814, ସେ ବି 907 ଦେଲେ, ଆପଣ ଯାହା ଦେଇଛନ୍ତି ସରକାର ମଧ୍ୟ ସେୟା ଦେଇଛନ୍ତି। ଏ କଥା ମଧ୍ୟ ଆପଣଙ୍କୁ ଏଥିରୁ ଦେଖିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣ ବୁଝିବା ଦରକାର ଯେ ସେୟାର ମାର୍କେଟରେ କ'ଣ କେମିତି ଘଟେ ସେଇଟା ମୁଁ ଆପଣଙ୍କୁ କେତେବେଳେ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ କହିବି, ଯେଉଁ ଶିକ୍ଷକମାନେ କେମିତି ଇନଭେଷ୍ଟ କରିବେ ପଇସା, ଯଦି ମନେକର NPS ଚାଲେ ତାହେଲେ ଯଦି ପ୍ରପର୍ଲି ଆପଣ ଡିସାଇଡ଼୍ ନ କରିବେ କେମିତି ପଇସା ଇନଭେଷ୍ଟ କରିବେ ତାହେଲେ ଆପଣଙ୍କର ରିଟାୟାରମେଣ୍ଟ ବେଳେ ଆପଣ ବହୁତ କମ୍ ଦରମା ପାଇବେ ଆଉ ରିଟାୟାର୍ ପେନ୍ସନ୍ ବହୁତ କମ୍ ପାଇବେ, ସେତେବେଳେ ଚଳିବା ଡିଫିକଲ୍ଟ ହେଇଯିବ। ବର୍ତ୍ତମାନ 5,600 କ'ଣ ହେବ ଆପଣ ଚିନ୍ତା କରନ୍ତୁ, 5,600 ଥରେ ଡାକ୍ତରଖାନା ଗଲେ ବୋଧେ ଟଙ୍କା ଜରବଟେ ଭଲ ହେଇଗଲେ, 1,000 ଖର୍ଚ୍ଚ, 2,000 ଖର୍ଚ୍ଚ, ତେଣୁ ଲାଇଫ୍ଟା କେତେ ଯାହା କହନ୍ତି ଡେଞ୍ଜରସ୍ ବା ହାର୍ଜ ଭେରି ପିଟି ଲାଇଫ୍ ହେବ, ଭେରି ସରୋଫୁଲ୍ ଲାଇଫ୍ ହେବ। ତେଣୁ ଏଠି ଦେଖନ୍ତୁ ଏଠି କ'ଣ ହେଇଛି ନା, ଏଇ ଯେଉଁ କଥା ଆପଣ ଦେଖିବେ SBI ପେନ୍ସନ୍ ଫଣ୍ଡରେ ନ୍ୟାପ୍ ନେଟ୍ ଆସେଟ୍ ଭାଲ୍ୟୁ, ଏଇଟା କ'ଣ ନା ଆପଣ ଦେଖନ୍ତୁ ଏତିକି ୟୁନିଟ୍ ଆପଣଙ୍କ ସେୟାର କିଣା ହେଇଛି ତା'ର ମୂଲ୍ୟ ହେଉଛି ଏତିକି ଟଙ୍କା, ବୁଝିପାରିଲେ, ଏଗୁଡ଼ା ଆପଣ ପରେ ବୁଝିବେ। ସେମିତି UTIରେ ସେମିତି ଆପଣଙ୍କ ୟୁନିଟ୍ ଏତିକି ୟୁନିଟ୍ ସେୟାର କିଣା ହେଇଛି ତା'ର ନେଟ୍ ଆସେଟ୍ ଭାଲ୍ୟୁ ଏଠି ଦେଇଛି। ସେମିତି ପ୍ରତି ମାସରେ ସେମାନେ ସେୟାର କିଣନ୍ତି, ୟୁନିଟ୍ କିଣନ୍ତି, ଏଠି ଆପଣ ୟୁନିଟ୍ ସେତିକି କିଣା ହେଇଛି LIC ତାଙ୍କ ନେଟ୍ ଆସେଟ୍ ଭାଲ୍ୟୁ ଏଇଆ। ତେଣୁ ଏଇଟା ପ୍ରତି ମାସରେ ଯେତେବେଳେ ଆପଣ ଇନଭେଷ୍ଟ କରିଦିଅନ୍ତି ପଇସା, ଆପଣ ଇନଭେଷ୍ଟ ହେଇଯାଏ, ସେ କ'ଣ କରନ୍ତି ସେମାନେ ତାକୁ ସେୟାର କିଣିଦିଅନ୍ତି, ସେୟାରରେ ଯେତେବେଳେ ସେୟାର ସେନ୍ସେକ୍ସ ବଢ଼ି ବଢ଼ି ଚାଲିବ ସେଇ ଅନୁସାରେ ଆପଣ ପାଇବେ। ହେଲେ ଏଇଠି ଅନେକ ବନ୍ଧୁ ମନରେ ସନ୍ଦେହ ହୋଇଥିଲା ଯେ ଯଦି ସେତେବେଳେ ସେୟାର ମାର୍କେଟ କ୍ରାଶ କରିଥିବ ବା ସେୟାର ମାର୍କେଟ କମିଯାଇଥିବ ତାହେଲେ ଆମର ଦରମା ବି ପୁରା କମିଯିବ ଅର୍ଥ, କିନ୍ତୁ ସରକାର ଏମିତି ଭାବରେ ତାକୁ ପେ ମାଟ୍ରିକ୍ସ ଏମିତି କରିଛନ୍ତି ଦେଖାଗଲା ଯେ ଗତ ବର୍ଷ ଯେଉଁ କୋଭିଡ଼ରେ ଯେତେବେଳେ ପୁରା ସେୟାର ମାର୍କେଟ କ୍ରାଶ କରିଗଲା ସେତେବେଳେ ମଧ୍ୟ ଆର କ'ଣ ହେଲା ନା ପେନ୍ସନ୍ଟା କମିଲା ନାହିଁ, ଅର୍ଥ ଯେଉଁ ଆପଣ ତା'ଠୁ ସେ ଭାଲ୍ୟୁ କମେଇବ ନାହିଁ କିନ୍ତୁ ଇଣ୍ଟରେଷ୍ଟ ସେଇ 6-7% ହିସାବରେ ରହିବ ଯାହାକି ଆପଣ ଗୋଟେ ଦରମା ବା ଆପଣ ପେନ୍ସନ୍ଟେ ପାଇପାରିବେ। ତେଣୁ ଏ କଥାଟା ନେଇଥିବାର ମନେ ରଖନ୍ତୁ।
କିନ୍ତୁ ଆମର ସମ୍ପୂର୍ଣ୍ଣ ଯେଉଁ କେତେ ଜଣ ବନ୍ଧୁ ଭାବନ୍ତି ଯଦି ସେୟାର ମାର୍କେଟ କ୍ରାସ୍ କରିଲେ ସବୁ ପଇସା ବୁଡ଼ିଯିବ ବା ସେୟାର ପୁରା କ୍ରସ୍ କରିଲେ ଏଥିରେ ଇଣ୍ଟରେଷ୍ଟ ରେଟ୍ କମିଯିବ, ସେମାନେ ଏମିତି ଇନଭେଷ୍ଟ କରାଯାଇଛି, ଏମିତି ତାଙ୍କର ପେ ମ୍ୟାଟ୍ରିକ୍ସ ବା ଏମିତି ସିଲେକ୍ସନ୍ କରିଛନ୍ତି, ମ୍ୟାଟ୍ରିକ୍ ସିଲେକ୍ସନ୍ କରିଛନ୍ତି ଯେଉଁଥିରେ କି ଆପଣଙ୍କର ସବୁବେଳେ ହାୟର ରେଞ୍ଜରେ ରହୁଥିବ, ଯେତିକି ଆପଣ ପଇସା ଇନଭେଷ୍ଟ ଟୋଟାଲ ହେଇଛି ତା'ର କିଛି ହାଏଷ୍ଟ ହାୟର ରେଞ୍ଜରେ ରହିବ, ଇଣ୍ଟରେଷ୍ଟ 7.6.5 7 ସମଥିଙ୍ଗରେ ଇଣ୍ଟରେଷ୍ଟ ରହିବ, ଯାହାଫଳରେ ଆପଣ ପେନ୍ସନ୍ ପାଇବେ। କିନ୍ତୁ ପେନ୍ସନ୍ ପାଇବାର କ୍ୱାଣ୍ଟିଟି ବହୁତ କମିଯିବ, ଏଇଟା ମନେ ରଖନ୍ତୁ। ଯଦି ଆପଣ ଏଇ ଅନୁସାରେ ଇଏ ଯେତେବେଳେ 2021 ମସିହାରେ ରିଟାୟାର୍ କରିଗଲେ, ମନେକର ଜଣେ 2001 ସର୍ଭିସ୍ କରିଛନ୍ତି, ସେ 2030 ରିଟାୟାର୍ କରିଛନ୍ତି, ବା ତାଙ୍କର ରେଗୁଲାର ହେଇଛି 10-30-20 ବର୍ଷ ଚାକିରି ସେ କରୁଛନ୍ତି, ତାହେଲେ ହିସାବ ଇଏ ଯଦି 6,87,000 ପାଇଲେ, ବା ଆମେ ଟୋଟାଲ୍ କରୁଛେ 6,87,000 ପ୍ଲସ୍ ଯେଉଁ 40 ଏଇଟା ପାଇଲେ ଆପଣଙ୍କର ଗ୍ରାଚୁଇଟି 4,48,000 ଟୋଟାଲ 11,00,000 ପାଇଲେ, ତାହେଲେ ସିଏ ପାଇପାଇ 11×22 କିମ୍ବା 11 ପାଖାପାଖି ଆପଣ କରନ୍ତୁ 27,00,000 କରନ୍ତୁ, 27,00,000 ଗୁଣନ 6.12% କରଣ 12, ଆପଣ 13,770 ପାଇବେ କେତେ ଆଜିକୁ ଆହୁରି 10 ପରେ। ମୋ କଥା ବୁଝିପାରିଲେ ବନ୍ଧୁ? ଆଜି ସେ ପାଇଲେ 6,000 ଯଦି ଆପଣ ଏଇ ରେଞ୍ଜରେ ବି ଯାଆନ୍ତି, ତାହେଲେ ଆଉ 10 ପରେ ଆପଣଙ୍କର 13,27,00,000 ଆପଣଙ୍କର ହୁଏ। ଯଦି 30,00,000 ହେଇଗଲା, ତାହେଲେ ସେ 14,000-15,000 ହେଇଯିବ, ତାହେଲେ 15,000 ଆଜି 10 ଭ୍ୟାଲ୍ୟୁ କ'ଣ ଥିବ, ବର୍ତ୍ତମାନ 6,000 ଭ୍ୟାଲ୍ୟୁ ଯାହା, ସେତେବେଳେ ବି 15,000 ଭ୍ୟାଲ୍ୟୁ ସେଇଆ ଥିବ। ତେଣୁ ଆପଣମାନେ ଏଇଠୁ ମନେ ରଖ ବୁଝନ୍ତୁ ଯେ NPS ସିଷ୍ଟମ୍ ହାଉ ଇଟ୍ ଡେଞ୍ଜରିୟସ୍ ଇଟ୍ ୱିଲ୍ ଟିଚର୍ ଏଭ୍ରି PT ଲାଇଫ୍ ଫର୍ ଦ ଟିଚର୍। ତେଣୁ ଏଥିପାଇଁ ସମସ୍ତେ ସଚେତନ ହୁଅନ୍ତୁ, ଯଦି ଏଇଟା ସରକାର ପରିବର୍ତ୍ତନ ନ କରନ୍ତି, ଆଟଲିଷ୍ଟ ଆଉ ଯଦି 50% ପେନ୍ସନ୍ ଯଦି 25% କରନ୍ତେ ବି, ତାହେଲେ ମାନେ ଆପଣ ରିଟାୟାର୍ଡ 40,000 ପାଉଛନ୍ତି, ତାହେଲେ ଆପଣ 15,000 କେତେ ପାଇଲେ ବସିକି, ସେଇଟା ଗୋଟେ ଅଲଗା ଜିନିଷ। ଏଥିରେ କିଛି ଆପଣଙ୍କୁ ଯଦି 40 ନ ପାଇବେ, ମନେକର 30,000 ପାଉଛନ୍ତି, କେମିତି ପାଇବେ? ତେଣୁ ଭଲରେ ଭାବନ୍ତୁ, ତେଣୁ ଆ ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର। ତୃତୀୟ କଥା ହେଉଛି ଯେ ଯଦି ମନେ ଏଇଥିରେ ରହୁଛି, ତାହେଲେ ୟୁ ହାଭ୍ ଟୁ ପ୍ଲାନ୍ ଏ ଗୁଡ୍ ଇନଭେଷ୍ଟମେଣ୍ଟ। ଗୋଟେ କେମିତି ଇନଭେଷ୍ଟ ଆପଣ ପଇସା କରିବେ, ଯାହାଫଳରେ କି ଆପଣ ରିଟାୟାର୍ ସମୟରେ ଆପଣ ଗୋଟେ ଭଲ ଅବସର ଜୀବନ ବିତେଇ ପାରିବେ। ମୁଁ ଆଗକୁ ଭିଡ଼ିଓ ଦେବି ହାଉ ଟୁ ଇନଭେଷ୍ଟ, କେମିତି କେଉଁଥିରେ ଇନଭେଷ୍ଟ କଲେ ଆପଣଙ୍କର ଭଲ ହେବ, ସେଥିପାଇଁ ମଧ୍ୟ ଗୋଟେ ଭିଡ଼ିଓ ମୁଁ କରିବି ବୋଲି ଚିନ୍ତା କରିଛି। ତେଣୁ ଆପଣମାନେ ମନେ ରଖନ୍ତୁ, କେତେ ଅସୁବିଧା ପାଇବେ ବା କେତେ ପେନ୍ସନ୍ ପାଇବେ, ମ୍ୟାକ୍ସିମମ୍ ପେନ୍ସନ୍ ପାଇଲେ 2001 ପିଲା ଯଦି ପେନ୍ସନ୍ ପାଆନ୍ତି, ଆଉ 10 ପରେ ଯେଉଁମାନେ 2030 ମସିହାରେ ବା 32 ରିଟାୟାରମେଣ୍ଟ ଅଛି, ସେମାନେ ମ୍ୟାକ୍ସିମମ୍ ପେନ୍ସନ୍ ପାଇବେ 15,000-20,000 ପାଇବେ ପେନ୍ସନ୍। ଏତେ ବି ପାଇବେନି, 20,000 ତ ନୁହଁ, 15,000-16,000 ଭିତରେ ପାଇବେ। ଯେତେବେଳେ ସେତେ 10 15,000 ମୂଲ୍ୟ କ'ଣ ଥିବ, ଆଜି 6,000 ମୂଲ୍ୟ ଯାହା, ସେତେବେଳେ 15,000 ମୂଲ୍ୟ ସେୟାର ଭିତରେ ପ୍ରଶ୍ନବାଚୀ ନାହିଁ। ତେଣୁ ଆଠ ବି ବେଟର୍, ଆପଣ ଦେଖନ୍ତୁ ଯେଉଁମାନେ କି ଅଟଲ ପେନ୍ସନ୍ ଯୋଜନା କରିଛନ୍ତି, ମାସକୁ ପଇସା ଡିପୋଜିଟ୍ କରୁଛନ୍ତି, ସେମାନେ ବି 5,000 ଲେଖାଏଁ ପାଉଛନ୍ତି ଠିକ୍ 60 ହେଲା ପରେ। ତା'ର ତ ଆପଣ ଚାକିରି କରି ଜୀବନଯାକ ସରକାରଙ୍କ ପାଖରେ ଦେଇ ଆପଣଙ୍କ ପେନ୍ସନ୍ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି, ଆଶା ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ନିହାତି ଭାବରେ, ଆପଣ ଏହାକୁ ସମସ୍ତଙ୍କୁ ସେୟାର କରିବେ। ଯଦି ଏତିକି ସନ୍ଦେହ ରହୁଛି ଆହୁରି ଆଉ ଥରେ କହିଲେ, ମୁଁ ପୁଣି ଆଉ ଗୋଟେ ଆପ୍ରେ ଭଲ ଭାବରେ ଭିଡ଼ିଓ କରିବି, ଡିଟେଲ୍ ଆହୁରି ଗୋଟେ ଲେଖିକିରି ମୁଁ ଦେବି ଯଦି ଆପଣ ରିକ୍ୱେଷ୍ଟ ହୁଏ। ଠିକ୍ ଅଛି, ଥ୍ୟାଙ୍କ ୟୁ।